ଆଜ୍ଞା ଏଇଠି ନାଇଁ କିଏ ଏବେ ଇଲେକ୍ସନ୍ ଆଉଛି ବୋଇଲେ ସରକାର ଭାରି ଜାଗ୍ରତ, ଲୋକମାନେ ଖାଇଲେ କି ନାହିଁ, ଠିକ୍ 9ଟା ବେଳେ ଶୋଉଛନ୍ତି କି ନାହିଁ ତାକୁ ବି ଫୋନ୍ କରି ପଚାରୁଛନ୍ତି। ନାମଟା କେଲି ଥିଲା। ଆରେ ଲୋକମାନଙ୍କ ପାଖରେ ଯଦି ତାଙ୍କେ ନ ପହଞ୍ଚିବେ, ଲୋକମାନଙ୍କର ସୁବିଧା ଅସୁବିଧା ନ ବୁଝିବେ ଏଇ ଯେଉଁ ଲାଷ୍ଟ ମୋମେଣ୍ଟରେ, ହଁ ଯେମିତି ପିଲାମାନେ ପରୀକ୍ଷା ବର୍ଷ ସାରା ପାଠ ପଢ଼ୁନଥିବେ, ଯେମିତି ଗୋଟେ ଦିନ ଦୁଇ ଦିନ ପରୀକ୍ଷା ଥିବ, କପି କେମିତି କରାହବ, ମିନିଭାଇଜ୍ କରାହବ, ତାକୁ କରିକି ପୁରା ନେଖି ନେଖି ରାତି ପୁହାଇ ଦେବେ, ବର୍ଷ ସାରା ଶୋଇଥାନ୍ତି ପାଠ ପଢ଼ୁନଥାନ୍ତି। ସେମିତି ଇଏ 4 ବର୍ଷ ଯାକ ତାଙ୍କେ ଶୋଇଥିଲେ, ଯେଉଁ ଲାଷ୍ଟ ଗୋଟେ ବର୍ଷ ଅଧା ମାସ ଟିକେ ବେଶୀ ଦୌଡ଼ା ଧାପଡ଼ା ନକଲେ ଆଉ ଲୋକମାନେ ଆପଣଙ୍କୁ ଆଉ ଭଲ ପାଇବେନି, ମାନେ ଭୋଟ ଦେବେନି। ତ ତା ପାଇଁକି ସରକାରୀ ଲୋକମାନେ କ'ଣ କଲେ, ଗୋଟେ ବୈଠକ ବସେଇଲେ, ସେଠି କାହାକୁ ଘର ମିଳିଛି କି ନାହିଁ, କ'ଣ ହେଇଛି କି ନାହିଁ, ତା ବାବଦରେ ସଚେତନଠୁ ନଗେଇକି କ'ଣ ବାବଦରେ ଟିକେ ଘଟଣା ଚାଲିଛି। ହୁଁ, ଭଲ କଥା, ଆମେ ବି ଟିକେ ଯାଇ ଶୁଣିବା ସେଠି କ'ଣ ଚାଲିଛି। ହେଲେ ଏଠି କାମ ତ ଲୋକମାନଙ୍କୁ ସାର୍ ବୁଝାଉଛନ୍ତି, ହେଲେ ପଛପଟେ ମ୍ୟାଡ଼ାମ୍ କ'ଣ ମୋବାଇଲ୍ ଧରି ମୁହଁଟା ମାଡ଼ି ଦେଇଛନ୍ତି। ତାଙ୍କର ଅଣ୍ଡ୍ରା ପିଲା ଫୋନ୍ କରିଥିବେ, ଟିକେ ଭିଡ଼ିଓ କଲ୍ରେ ତ ଭିଡ଼ିଓ କଲ୍ ସ୍ପିକର୍ଟାକୁ ବନ୍ଦ କରିଦେବେ, ଲୋକମାନେ ଅଛନ୍ତି ଶୁଣିଦେବେ, ଆଖି ମାଡ଼ିକି ଦେଖୁଛନ୍ତି ଚାଲିଲ ଚାଲିଲ ସେ କେମିତିଆ ତାଙ୍କ ବରଟା ଟିକେ ଦେଖିବା। ଇଏ କ'ଣ ମଲ୍ଟି ଅଣ୍ଡ୍ରା ପିଲା ନା କ'ଣ? ନା ବା, ଏଠି ଅନୁଗଲ ଲୋକମାନଙ୍କର ଟିକେ ଅଲଗା ଭିଡ଼ିଓ ଭଳିଆ ନାଗୁଛି ମୋତେ, ଭଲ କି ଟିକେ ଦେଖୁନାହାନ୍ତି, ମୁଁ ଆଉ ଟିକେ ଆଖି ଖରାପ ଅଛି, ତମେ ଭଲସେ ଦେଖିପାରୁନି, ଆପଣ ଟିକେ ଭଲସେ ଜୁମ୍ କରି ଦେଖୁନାହାନ୍ତି। ସବୁବେଳେ ଚାନ୍ଦନର ଗୋଟେ ପ୍ରୋବ୍ଲେମ୍ ଅଛି, ଭୁଲ ଭାଲ ଜାଗାରେ ଏଣ୍ଟ୍ରି ମାରୁଛି, ମୋର ଭୁଲ ହେଇଛି ଭାଇ, ମୁଁ ଟୋଟାଲ କହିବିନି, ହେଇଠି କିଏ ମ୍ୟାଡ଼ାମ୍ ବୋଲି ଡାକିଲେଣି, ଆମେ ଦେଖିଦେଲୁ ତ ମ୍ୟାଡ଼ାମ୍ ତଥାପି ଶୁଣୁନାହାନ୍ତି, ସେ ପୁରା ମଜି ଯାଇଛନ୍ତି ଆଉ ଭିଡ଼ିଓ ଦେଖି ଦେଖି ଫୁଲ କେରକେରା। ହଉ ହଉ ମ୍ୟାଡ଼ାମ୍ ଭିଡ଼ିଓ ଦେଖନ୍ତୁ, କିନ୍ତୁ ବାହାରେ ଦେଖନ୍ତୁ କେତେ ଲୋକମାନେ ଆଜ୍ଞା ଆସି ଆପଣଙ୍କ କଥାରେ ତାଙ୍କେ ସେଠି ବସିଛନ୍ତି, ସେମାନେ ଆପଣଙ୍କ କଥା ଶୁଣୁଛନ୍ତି, ସାର୍ ବି ବୁଝାଉଛନ୍ତି, କିନ୍ତୁ ମ୍ୟାଡ଼ାମ୍ କିଛି ବୁଝିବାର ନାହାନ୍ତି। କ'ଣ ପାଇଁ କହିଲେ, ମ୍ୟାଡ଼ାମ୍ ପରେ ତାଙ୍କର ଭିଡ଼ିଓରେ ଅଛନ୍ତି, ଏପଟ ଏକାନ ଗୋଟେ ଦେଖୁନାହାନ୍ତି ମ୍ୟାଡ଼ାମ୍ କେମିତି ଭିଡ଼ିଓ ଦେଖି ଚାଲିଛନ୍ତି। ହଁ ବା, ସେ ଭିଡ଼ିଓରେ ଯାହା ଅଛି ଆମ କଥାରେ ସେ ଅଛି କିଏ, ଭିଡ଼ିଓ ତ ପୁରା ଫୁଲୁ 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 ଆଉ। ଆଜ୍ଞା, ଇଏ ହଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଘଟଣା, ଲୋକମାନେ ତ ତାଙ୍କେ ଗୁହାରି ଜଣାଉଛନ୍ତି, ସାର୍ ଗୁହାରି ଶୁଣିବାକୁ ଆଇଛନ୍ତି, ହେଲେ ମ୍ୟାଡ଼ାମ୍ ଜଣଙ୍କ ମାନେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ମ୍ୟାଡ଼ାମ୍ ତାଙ୍କ ଦୁନିଆରେ ଅଛନ୍ତି। ମ୍ୟାଡ଼ାମ୍ ଯଦି ଆପଣ ଆପଣଙ୍କ ଦୁନିଆରେ ମାତ୍ର ରହିବାର ଅଛି, ଘରେ ରହିପାରିଲେନି, ନହେଲେ ଆପଣଙ୍କୁ ସରକାର ଗୋଟେ କେବିନ୍ଟେ ଦେଇଛନ୍ତି, ତା ଦେହରେ ବସେଇକି ଏ ମୋବାଇଲ୍ରେ ଦେଖିଲେ କ'ଣ ମଜା ଆସିବ, ଗୋଟେ ବଡ଼ LED ଲଗେଇକି ନାଇଟ୍ ଅଫ୍ କରିକି ଡୋର କ୍ଲୋଜ୍ କରିକି ଗୋଡ଼ ଉପରେ ଗୋଡ଼ ପକେଇକି ସେ ଯେଉଁ ମୁଭିଂ ବାଲା ଚେୟାରରେ ଘୁରି ଘୁରି ଦେଖିଲେ, ଏଠି କ'ଣ ପାଇଁ ଆସିଲେ, ଏଇଟା ମିଟିଂ ନା କ'ଣ ସେଟିଂ? ଆପଣ ଜାଣିପାରୁନାହାନ୍ତି କିନ୍ତୁ ପାଠ ସାଠ ପଢିବା ନକ, ଏଠି ଭିଡ଼ିଓ ଅଛନ୍ତି, ଲୋକମାନେ ଅଛନ୍ତି, ବଡ଼ ବଡ଼ ଅଫିସର ମାନେ ବସିଛନ୍ତି, ଆପଣ କେମିତି ଭିଡ଼ିଓ ବସି ଦେଖୁଛନ୍ତି? ଆଜ୍ଞା, ଆଙ୍କେ ହେଉଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦୀପାଶ୍ରୀ ସିଂ, ତାଙ୍କେ ମିଟିଂରେ ବସିକି ମିଟିଂରେ ଧ୍ୟାନ ନ ଦେଇକି ତାଙ୍କ ସେଟିଂରେ ବେଶୀ ଧ୍ୟାନ ଦେଉଛନ୍ତି, ଆଉ ସେ ସେଟିଂଟା ଚାନ୍ଦିନୀ ଆଖରେ ପଡ଼ିଯାଇଛି।